ବିଲଙ୍କା ରାମାୟଣ ସର୍ବସୈନ୍ୟ ମୃତ୍ୟୁ ଓ ଲକ୍ଷଶିରାର ଯୁଦ୍ଧ ପରାଜୟ। ସମସ୍ତେ ଆସନ୍ତୁ ସଜ ହୋଇ ଆମ୍ଭେ ଯିବା, ଶ୍ରୀରାମର ଥାଟ ମାରି ଆହାର କରିବା। ମଦ ପିଇ ଆସିଥିବେ କହିବ ତାହାଙ୍କୁ, ନର ବା ନରଙ୍କ ମାଂସ ମାରି ଖାଇବାକୁ। ରୁଧିର ପିଇ ସନ୍ତୋଷ ହୋଇବେ ସେ ଆଜି, ମିଳିବ ତାଙ୍କୁ ତମ ମଦ ମାଂସ ଭୋଜି। ଏମନ୍ତ ଘୋଷଣା ଦିଏ ପୁର ଯାକ ବୁଲି, ରାମକୁ ମାରିବା ପାଇଁ ଯିବା ଆମ୍ଭେ କାଲି। ଏମନ୍ତ ଶୁଣି ଡଗର ପୁରେ ପୁରେ ପଶି, ନାଗରା ଦେଲା ଶୁଣିଣ ଦୈତ୍ୟ ହୋଇ ଖୁସି। ସଜ ହୋଇ ବାହାରିଲେ ଘର ଦ୍ୱାର ଛାଡ଼ି, ମଦ ଖାଇ ମତ୍ତ ହୋଇ ଛାଡ଼ୁଛନ୍ତି ରଡ଼ି। ଧର ଧର ମାର ମାର ପଡ଼ୁଛି ଚହଳ, ଆସ ଆସ ଚାଲ ଚାଲ ଶୁଭେ ମହାଗୋଳ। ବାଜଇ ଯେ ବିଜି ଘୋଷ ନିଶାଣ କାହାଳି, ବୀରତୁର ବାଦେ ପୁର ପଡ଼ଇ ଉଛୁଳି। ପର୍ବତ ଉପରେ ଥାଇ ଶୁଣିଲେ ଶ୍ରୀରାମ, ବୋଇଲା ଅସୁରେ କାଲି କରିବେ ସଂଗ୍ରାମ। ବାଦ୍ୟନାଦରେ କମ୍ପଇ ବିଲଙ୍କା ନଗର, ବଡ଼ ପ୍ରତାପୀ ଅଟଇ ବଳିଷ୍ଠ ଅସୁର। ଆହେ ବିଭୀଷଣ କହ ଏଥିର ବିଚାର, ହନୁଆଦି ଅଛ ତୁମ୍ଭେ ମହାମହାବୀର। କି ବୁଦ୍ଧି କରିବି ଏବେ ବିଚାରିତା କହ, ଏମନ୍ତେ ଶୁଣି ବୋଲଇ ପବନର ପୁଅ। ମାରିବା ରାକ୍ଷସ ବଳ ଏଠି ନ ଥୋଇବା, ବିଲଙ୍କା ନଗର ଯାକ ପୁଣି ପୋଡ଼ି ଦେବା। ବିଭୀଷଣ ବୋଲେ ଦେବ ପ୍ରତାପୀ ଦଇତ, କୁମ୍ଭକର୍ଣ୍ଣ ରାବଣ ହୁଁ ମହାବଳବନ୍ତ। ସହସ୍ର ଶିରାବର ବୀର ଇନ୍ଦ୍ରଜିତ, ଅତିକାୟ ଆଦି ଥିଲେ ଯେତେକ ଦୁର୍ଦାନ୍ତ। ବଳିଷ୍ଠ ପଣେ ହାକୁ ନୋହିବେ କସରି, ମହାବଳବନ୍ତ ବାଳି ବାନର କେଶରୀ। ସବୁ ସେ ମହାବଳୀ ଜାଣନ୍ତି ନିପୁରେ, କେଶରୀ ନହିବ ପୁଣି ଏହାକୁ ସମରେ। ଗଦାଘାତେ ଉଡ଼ାଇଲା ଏଡ଼େ ବଡ଼ ଥାଟ, ସେ ବୀର ସଙ୍ଗତେ ଯୁଦ୍ଧ କରିଲେ ମର୍କଟ। ଅକାରଣେ ମରିଲେ ପଶୁ ଜୀବ ଗୁଡ଼ା, କେବଳ ବନ ପର୍ବତେ ପୁରୀ ଯିବେ ମଡ଼ା। ଅଯୋଧ୍ୟାରୁ ଆସିଛନ୍ତି ଯେତେ ଥାଟ ତୋର, ଦେଖିଲା ମାତ୍ରକେ ଯିବେ କାଳଜମପୁର। ଲଙ୍କା ରାକ୍ଷସେ ହାଙ୍କୁ ନ ହୋଇବେ ସରି, ବିଚାରି କାର୍ଯ୍ୟ କରିବା ହେଉ ଚାପଧାରୀ। ଅକାରଣ ମରାଇବା କିମ୍ପାଇଁ ଏହାଙ୍କୁ, ସେମାନେ କି ସାହା ହେବେ ଯୁଦ୍ଧରେ ତୁମ୍ଭଙ୍କୁ। ବାଛି ବାଛି ରଖି ସୈନ୍ୟ ଦିଅ ପଠିଆଇ, ଏମନ୍ତ ଶୁଣି ବୋଇଲେ ରଘୁକୁଳ ସାଇଁ। ଆହେ ଲଙ୍କପତି ଯାହା
କହିଲ ତା ସତ। ବିମାନ କୁସୁମରିଲେ ପ୍ରଭୁ ରଘୁନାଥ। ଜାଣେ ସେ ପୁଷ୍ପକ ଯାନ ଶୂନ୍ୟରେ ଅଇଲା। ପ୍ରଚଣ୍ଡ ପର୍ବତେ ରାମ ପାରୁଷ ମିଳିଲା। ବୋଇଲା ମଥାଟ ଯାକ ଚଢ଼ିଏ ବିମାନେ। କାଲିକି ଯୁଦ୍ଧ ଦେଖିବ ରହି ତୁମ୍ଭେ ଶୂନ୍ୟ। ତହୁଁ ଯେ ଯାହା ପୁରକୁ ଯିବ ସର୍ବେ ଚଳି। ଅଟନ୍ତି ତ ସୁରେ ଯେ ଜାଣ ମହାବଳୀ। ଏହାଙ୍କ ସଙ୍ଗେ ସଂଗ୍ରାମେ ନ ପାରିବ ତୁମ୍ଭେ। ଏକାଳେ ଯୁଦ୍ଧ କରିବୁ ରହି ଏଥେ ଆମ୍ଭେ। ଆମ୍ଭର ତୁଲେ ରହିବେ ଭରତ ଶତ୍ରୁଘ୍ନ। ବିଭୀଷଣ ଜାମ୍ବବାନ ବୀର ହନୁମାନ। ନଳ ନୀଳ ଅଙ୍ଗଦ ଯେ ତାରାର କୁମର। ଆବର ରହିଲେ ଏଥେ ମୈତ୍ର ଆମ୍ଭର। ଏହାଙ୍କ ଭିନ୍ନ ସମସ୍ତେ ବସହ ବିମାନେ। ସମସ୍ତେ ରଥେ ବସିଲେ ରାମଙ୍କ ବଚନେ। ରହିଲା ପୁଷ୍ପକ ଯାନ ଆକାଶ ମାର୍ଗରେ। ରାମଚନ୍ଦ୍ର ରହିଲେ ସେ ପର୍ବତ ଉପରେ। ହନୁମାନ ଆଦି ବୀର ଜଗିଲେ ନିର୍ବନ୍ଧେ। ଶ୍ରୀରାମଚନ୍ଦ୍ର ଶୋଇଲେ ନିଶ୍ଚିନ୍ତରେ ନିଦେ। ରଜନୀ ପାହିଲା ଦିଗ ବିରାଳ ଦିଶିଲା। ବିଲଙ୍କା ନୃପତି ରାତି ଥାଉ ଯେ ଉଠିଲା। ଲକ୍ଷ ଶିରା ଲକ୍ଷ ଗୋଟା ବାନ୍ଧିଲା ମୁକୁଟ। ସୂର୍ଯ୍ୟ କିରଣେ ଦୂରକୁ ଦିଶେ ଝଟ ଝଟ। ବାହୁରେ ଯେ ବୀର ନେତ ଉଡ଼େ ଫର ଫର। ବସିଲା ସେ ବୀର ଯାଇ ରଥର ଉପର। ବାହାରିଲେ ପୂର୍ବ ଦ୍ୱାରେ ବିଲଙ୍କାରୁ ଥାଟ। ଅସଂଖ୍ୟ ଅସୁର ସୈନ୍ୟ ନ ମିଳଇ ବାଟ। ବୋଇଲା ଦୈତ୍ୟପତି ମନ୍ତ୍ରୀ କିଅ ନାଇଁ। ରହିଲ ବିଲଙ୍କାପୁର ଜଗୁଆଳ ହୋଇ। ଶାଳକ ଗଣ ଆବର ରହିବେ ଶ୍ୱଶୁର। ଜପା ଅଜପା ଦିଏ ଚାରି ଗୋଟି ବୀର। ଏମାନେ ଜଗିବେ କରେ ଅସ୍ତ୍ର ଶସ୍ତ୍ର ଧରି। ନିର୍ବନ୍ଧରେ ରଖିଥିବେ ପୁରକୁ ମୋହରି। ଜମ୍ବ ଯୁଜମ୍ବ ଆଦି ଯେ ବୀର ସେନାପତି। ଚାରିଦ୍ୱାରେ ଜଗିଥିବେ ଜାଣ ଦିବା ରାତି। ଅନ୍ତପୁର ହାଟ ବାଟ ବଜାର ଯେତେକ ଯତ୍ନ କରି ରଖିଥିବେ ମୋହର ଶାଳକ। ଭଣ୍ଡାର ଘରକୁ ଜଗି ଥିବ ତୁମ୍ଭେ ମୋର। ରାଣୀ ହଂସ ପୁର କରି ଜଗି ରହିବେ ଶ୍ୱଶୁର। ଏମନ୍ତ କହି ରଥକୁ ଚଳାଇଲା ଆଗେ। ଅସୁର ଥାଟ ଗମନ୍ତି ଯାର ପଛ ଭାଗେ। ଦିଶନ୍ତି ସେ ଗିରି ପ୍ରାୟ ମହାଭୟଙ୍କର। ପାଦ ଭରେ ପୃଥିବୀ ଯେ ହୁଏ ଥରହର। 18 ଯୋଜନ ମାଡ଼ି ଚାଲିଛନ୍ତି ଦୈତ୍ୟେ। ମଦ ଖାଇ ମତ ହୋଇ ମାତିଛନ୍ତି ନୃତ୍ୟେ। କୁଦନ୍ତି ଧାମନ୍ତି କେହି ଗର୍ଜନ ଛାଡ଼ନ୍ତି। ବାହାସ୍ଫୋଟ ମାରି କେହି
ଶୂନ୍ୟରେ ଉଠନ୍ତି, ନିର୍ଭୟ ସେ ନିରପେକ୍ଷ ନିଦାରୁଣତି। ନିଶାଚର ଥାଟ ଦେଖି କହେ ଲଙ୍କପତି, ଭୋ ପ୍ରଭୁ ଦେଖ ଆସନ୍ତି ଅସୁରେ ନିର୍ଭୟା। ବଢ଼ାଇ ଅଛନ୍ତି ଦେଖ ଗିରି ପ୍ରାୟ କାୟା, ବିକଟାଳ ମୁଖ ଦେଖ ଦିଶେ ଭୟଙ୍କର। ବେଗେ ଉଠି ଧନୁଧର ବିଳମ୍ବ ନ କର, ଚାହିଁ ଦେଲେ ଗିରି ଶିଖେ ରହି ଚାପଧାରୀ। ମାଡ଼ି ଆସୁଛନ୍ତି ଯେହ୍ନେ ସମୁଦ୍ର ଲହରୀ, ଅକଳିତ ବଳତ କାର ନ ଯାଇ କଳନା। କୋଦଣ୍ଡରେ ଗୁଣ ଦେଲେ ଚାହିଁ ଦୈତ୍ୟ ସେନା, ବିଭୀଷଣ ଧନୁଧର ଧଇଲେ କବେଗେ। ଭରତ ଶତ୍ରୁଘ୍ନ ଧନୁ ଧଇଲେ କରାଗେ, ଲକ୍ଷ ଶିରା ରଥ ଚଢ଼ି ହୋଇଅଛି ଆଗ। ପର୍ବତୁ ଓହ୍ଲାଇ ରାମ ଗଲେ ହୋଇ ବେଗ, ତାହାଙ୍କ ପଛେ ଅଛନ୍ତି ହନୁ ଆଦି ବୀରେ। ଶ୍ରୀରାମ ପ୍ରବେଶ ହେଲେ ଦାନବ ଛାମୁରେ, କୋଦଣ୍ଡ ଟଙ୍କାରି ପ୍ରଭୁ ଚଢ଼ାଇଲେ ଗୁଣ। ସେ ଧନୁ ଟଙ୍କାର ଧ୍ୱନି ଉଠେ ଘନ ଘନ, ଆକାଶେ ପାତାଳ ପୃଥ୍ୱୀ ଘୋଟିଲା ସେ ଧ୍ୱନି। ଥର ଥର ହୋଇ ଭୟେ କମ୍ପିଲା ମେଦିନୀ, ଲହରୀ ପ୍ରମାଣେ ମାଡ଼ି ଆସୁଥିଲେ ଥାଟ। ବନ୍ଧ ଦେଲେ ପାଣି ଯେହ୍ନେ ନ ପାଇଣ ବାଟ, ରହିଯାଏ ସ୍ଥିର ହୋଇ ରହିଲେ ତେସନ। ଘୃତ କାଠ ପାଇ ଜଳୁ ଥିବା ହୁତାସନ, ପାଣି ପକାଇଲେ ଯେହ୍ନେ ଶିଖା ପଡ଼େ ନାହିଁ। ଟଙ୍କାର ଶବଦ ଶୁଣି ମହାଭୟ ପାଇ, ଚମକି ପଡ଼ିଲେ ଦେହ ସଚ୍ଛିତେଇ ପଡ଼ିଲା। ଛାତି ଦକ ଦକ ହେଲା ସର୍ବାଙ୍ଗ ଥରିଲା, ଅସ୍ତ୍ର ଶସ୍ତ୍ର ହସ୍ତୁ ଖସି ପଡ଼ିଲା କତଳେ। କି ଶବଦ ହୋଇ କହି ରହିଲେ ସକଳେ, ରଥେ ବସି ଆସୁଥିଲା ବୀର ଲକ୍ଷ ଶିରା। ଘନ ଘନ କମ୍ପିଲା ଯହୁଁ ବସୁନ୍ଧରା, ନ ଚଳିଲା ରଥ ଗୋଟି ପଡ଼ିଲା ଦୋହଲି। ରଥର ଉପରେ ଥାଇ ଦୈତ୍ୟ ଗଲା ହଲି, ଟଙ୍କାର ଶବଦ ଯାଇ ପଶିଲା ତା କର୍ଣ୍ଣ। ବଧିର ପରାୟ ହୋଇ ରହି କିଛି କ୍ଷଣ, ଚାହିଁ ଦେଲା ଆଗେ ବିଜେ ରାମ ଧନୁର୍ଦ୍ଧର। କୋଦଣ୍ଡକୁ ଟଙ୍କାରନ୍ତି ଧରି ବାରମ୍ବାର, ରଥରେ ଥାଇ ବୋଇଲା ପ୍ରତାପୀ ଦଇତ। ଆରେ ରେ ମାନବ ତୋର ମରଣ ନିୟତ, ତେଣୁ କାଳ ତୋତେ ଏଥେ ଆଣିଛି କଢ଼ାଇ। ତୋ ନିମନ୍ତେ ଦିନ ରାତି ନିଦ ମୋତେ ନାହିଁ, ଖୋଜୁଥିଲି ଦଇବତା ଭେଟାଇଲାଣି। ପଡ଼ିଲୁଣି ମୋର ମୁଖେ ଯିବୁ କାହିଁ ପୁଣି, ସିଂହ ଆଗୁ ଶଶା ଅବା ପଳାଇ ପାରଇ। ମାର୍ଜାର ମୁଖକୁ ଅବା ମୂଷା ଉଦ୍ଧରଇ, ବାଘ ହାବୁଡ଼ରୁ ଅବା
ଯାଇପାରେ ଛେଳି, ସାପ ହାବୁଡ଼ରୁ ଯାଇ ପାରଇ ବେଙ୍ଗୁଲି, ନେଉଳ ଆଗରୁ ଅବା ଯାଇପାରେ ସାପ। ମୋ ମୁଖ ରଖିବ ଆଜି ଆସି କେଉଁ ବାପ, ମୁଁ ଘରେ ନଥିଲି ତୁହି ପଶି ମୋର ପୁରେ, ପୁତ୍ର ନାତି ସହିତରେ ମାରିସ ବଂଶରେ, ବୁଲାଇଲୁ ଏ ବିଲଙ୍କା ପୁରେ ଲୁହାମୟୀ, ଏମନ୍ତ ବୋଲିଣ କୋପେ ଦାନବ ଗର୍ଜଇ, ଶ୍ରୀରାମ ବୋଇଲେ କିମ୍ପା ଗର୍ଜୁରେ ଦାନବ, ଏହି କ୍ଷଣି ଯମ ତୋତେ ବାନ୍ଧି ଘେନି ଯିବ, ଗର୍ଜିବେ ଦେବତା ମାନେ କ୍ଷଣେ ହୁଅ ସ୍ଥିର, ଗର୍ବ କରୁ ବହି ସିନା ଲକ୍ଷେ ଗୋଟା ଶିର, ତୋ ମୁଣ୍ଡ ଛାର ପଲକୁ ମୋ ନାରାଚ ବାଘ, ରୁଧିର ପିଇବ ମାରି ମନେ ଅଛି ରାଗ, ଏମନ୍ତ ଶୁଣି ଦାନବ କୋପେ ପର ଜଳି, ଲକ୍ଷ ହସ୍ତେ ଲକ୍ଷ ଧନୁ ଧରି ମହାବଳୀ, ଛାଇ ଦେଲା ଗଗନକୁ ଚରାଚର ଜଳେ, ଯେ ସନେ କି ଜଳଧାର ପଡ଼େ ବୃଷ୍ଟି କାଳେ, ଅତ୍ୟନ୍ତ ଭାବେ ସାମର ବେଳୁ ବେଳ ହେଲା, ବାଣାଘାତେ ପୃଥିବୀ ଯେ କଷଣ ଲଭିଲା, କହି ନୁହେଁ ସେ ସମର କଥା ବଦନରେ, ଶ୍ରୀରାମ ଯୁଝନ୍ତି ଲକ୍ଷ ଶିରାର ସଙ୍ଗରେ, ଚାହୁଁ ଚାହୁଁ ବିଶ୍ୱମୂର୍ତ୍ତି ଧଇଲେ କ ପ୍ରଭୁ, ମସ୍ତକରେ ବିରାଜନ୍ତି ମହାଦେବ ଶମ୍ଭୁ, କୋଟି କୋଟି ସୂର୍ଯ୍ୟ ନିନ୍ଦେ ଅସଂଖ୍ୟ ନୟନ, ଅସଂଖ୍ୟ ଯେ ଶିରା ବାହୁ ଅସଂଖ୍ୟ ଚରଣ, 14 ବ୍ରହ୍ମାଣ୍ଡ ଘୋଟି ଅଛି ରୂପ ଗୋଟି, ମହାଭୟଙ୍କର ରୂପ ଭୟଙ୍କର ପାଟି, ଦେଖି ଦାନବର କରୁ ଖସି ପଡ଼େ ଧନୁ, ବିଶ୍ୱରୂପ ଦେଖି ମନେ ବିଚାର ଇହନୁ, ଧନ୍ୟ ମୋର ପିତା ମାତା ଧନ୍ୟ ମୋର ଜନ୍ମ, ଧନ୍ୟ ମୋର ହେଲା ଆଜି ଏବେନି ନୟନ, ଦେଖିଲି ମୁଁ ପ୍ରଭୁଙ୍କର ବିରାଟ ମୂରତି, ଏହା କହି କର ଯୋଡ଼ି କରଇ ଯେ ସ୍ତୁତି, ହନୁ ବିନା କାହାରିକି ନଦୀ ସଇ ରୂପ, ଦେଖିଦେବେ ଭୟ କଲେ ଶ୍ରୀରାମଙ୍କ କୋପ, ନିଶ୍ଚୟ ପ୍ରଳୟ ହେବ ନ ରହିବ ମହି, ଲକ୍ଷ ଶିରା ରଥ ପରେ ପଡ଼େ ମୂର୍ଚ୍ଛା ଯାଇ, ପୁଣି ସୌମ୍ୟ ରୂପ ପ୍ରଭୁ ଧଇଲେ ତକ୍ଷଣ, ଚେତା ପାଇ ଦାନବ ଯେ ମନେ ମନେ ଗୁଣେ, ନୁହଇ ଏ ସାନ ପୁଣ ନୁହଇ ତର, ଏହାକୁ ଯେ ଜିଣିବ ସେ ବୋଲାଇବ ବୀର, ଆଦିତ୍ୟକୁ ମେଘେ ଯେହ୍ନେ ଦିଅଇ ଘୋଡ଼ାଇ, ତେସନ ଅଦୃଶ୍ୟ ହେଲେ ପ୍ରଭୁର ଘୁସାଇ, ଦେଖି ହାହାକାର କଲେ ହନୁ ଆଦି ବୀରେ, ଦେବେ ଦେଖି ଆଚମ୍ବିତ ରହି ଆକାଶରେ, ରୋମେ ରୋମେ ଶ୍ରୀରାମଙ୍କ ଅଙ୍ଗ ଭେଦେ ବାଣ, ଦେଖି ମହାକୋପ କଲେ ରଘୁକୁଳ
ପରାଣ। ଏମନ୍ତେ ଭାଳିବା ବେଳେ ରଘୁକୁଳ ମଣି, ଗୁଣେ ବସାଇଲେ ଏକ ବାଣ ବାଛି ଆଣି। ଛାଡ଼ିଦେଲେ ଏକ ବାଣ ଗୁରୁଙ୍କୁ ସୁମରି, ବୋଇଲେ କି ପ୍ରଭୁ ପୁଣି ବାଣକୁ ତିଆରି। ଦାନବ ରାଜାର ଥାଟ ନ ରଖିବୁ ଏକ, ଏମନ୍ତ ପ୍ରଭୁଙ୍କ ମୁଖ ଶୁଣି ସେ ସାୟକ। ଚଳିଲା ଗର୍ଜନ କରି ପବନ ହୁଁ ବେଗେ, କାଟିଗଲା ଅସୁରଙ୍କ ମୁଣ୍ଡ ମହାରାଗେ। ପଡ଼ିଲେ ସେ ଛିନ୍ନ ଛତ୍ର ହୋଇ ଏଣେ ତେଣେ, ବୃକ୍ଷ ଶାଖା ଛିଡ଼ିଗଲେ ଯେ ସନେ କବନେ। ଦିଶନ୍ତି ତେସନେ ଶୋଭା ପାଇ ରଣ ଭୂଇଁ, କେହି କେହି ନାଚୁଛନ୍ତି ଥେଇ ଥେଇ ହୋଇ। କେଉଁ ମୁଣ୍ଡ ତଳେ ପଡ଼ି ହୁଏ ଟହ ଟହ, ଘଡ଼ିକେ ଅସୁର ଥାଟ ଗଲେ ଯମଗୃହ। ବହିଲା ରୁଧିର ନଈ 12 ଜୁଣ ମାଡ଼ି, ସ୍ରୋତେ ଭାସି ଯାଉଛନ୍ତି ମଡ଼ା ସବୁ ପଡ଼ି। 7 କାଳ ଉତ୍ସର୍ଗ ଯେ ରକ୍ତ ନଦୀ ଗୋଟି, ଲହରୀ ମାନ ତହିଁରୁ ଗିରି ପ୍ରାୟ ଉଠି। ଯେତେ ଘୋଡ଼ା ହାତୀ ରଥି ପଦାତି ପାଇକ, କାଟି ଯାଉଅଛି ରଣେ ସମସ୍ତଙ୍କ ବେକ। ଭାସୁଛନ୍ତି ଗିରି ପ୍ରାୟ ମଡ଼ା କୋଟି କୋଟି, ଭାସି ଆସି ପୁଣି ହୁଅନ୍ତି ଯେ କାଠି। ଶୂନ୍ୟ ଦେବତାଏ ଦେଖି ହେଲେ ଆଚମ୍ବିତ, ବୋଇଲେ କ ଧନ୍ୟ ଧନ୍ୟ ବୀର ରଘୁନାଥ। ଦିନେ ଦେଖି ନାହୁଁ ଆମ୍ଭେ ଏମନ୍ତ ସମର, ସତ୍ୟ ଯୁଗେ ଥିଲା ବୀର ମହିଷା ଅସୁର। ଶୁମ୍ଭ ନିଶୁମ୍ଭ ଆବର ଚଣ୍ଡ ମୁଣ୍ଡ ବେନି, ରକ୍ତ ବୀର୍ଯ୍ୟ ଦନୁଜର ଦେଖିଛୁ ସଇନି। ମହାମାଇଙ୍କର ସଙ୍ଗେ କଲେ ସେହି ରଣ, ଏ ଯୁଦ୍ଧରେ ମହାବୀର ବୋଲାଇ ରାବଣ। ତୋର ସମାନ ନଥିଲେ ଧନୁର୍ଦ୍ଧର କେହି, ଏକ ବାଣେ ଏତେ ସେନା କାଟିଲୁ ହୋ ତୁହି। 10 କୋଟି ପଦାତିକ 5 କୋଟି ଜେନା, ଅୟୁତେଜ ରଥିବାର ପଦ୍ମ ସେ ଯେ ସେନା। 5 ଲକ୍ଷ ହୟ ମତ ଗଜ ସହସ୍ରେକ, ଖର୍ବ ଖର୍ବ ରାଉତ ଯେ ମାହୁନ୍ତ ପାଇକ। ଶାର୍ଦୁଳ ବରାହ ଓଟ କେ ପାରିବ ଗଣି, ଏକ ବାଣ ଯାଇ ସବୁ ପକାଇଲା ହାଣି। ବିଭୀଷଣ ଆଦି ବୀରେ ଦେଖିଏ ଅଦ୍ଭୁତ, ବୋଇଲେ ଧନ୍ୟ ହୋ ତୁହି ରାଜା ଦଶରଥ। ଧନ୍ୟ ଧନ୍ୟ କୌଶଲ୍ୟା ରାମ ଗର୍ଭଧାରୀ, ଧନ୍ୟ ଧନ୍ୟ ଧନୁର୍ଦ୍ଧର ଜାନକୀ ବିହାରୀ। ଲକ୍ଷ ଶିରା ରଥେ ଥାଇ ଦେଖିଏ ସମର, ମନେ ବିଚାରିଲା ଏ ତ ମହାଧନୁର୍ଦ୍ଧର। ଏକ ବାଣେ ଏତେ ସୈନ୍ୟ ପକାଇଲା ମାରି, ସାରଥି ତ ନାହିଁ ପୁଣି ରଥରେ ମୋହରି। କି ବୁଦ୍ଧି କରିବି ମୋର ମଲେ ସବୁ ସୈନ୍ୟ, କି ହେବ ଥାଇ ମୋହର
ଲକ୍ଷେ କବଦନ 2 ଲକ୍ଷ ଭୁଜ ଥାଇ ରଖି ନ ପାରିଲି ଅକାରଣେ ଅସୁରଙ୍କୁ ଆଣି ମରାଇଲି ବିଲଙ୍କାରେ ଅସୁର ତ ନାହାନ୍ତି ଗୋଟିଏ ଅସୁରୀ ଅଛନ୍ତି ପୁରୀ କୋଟିଏ କୋଟିଏ ବାଳ ବୃଦ୍ଧ ଅଛନ୍ତି ଯେ 12 ପଦ୍ମ ତହିଁ ମୁଖ ଦେଖାଇବି ଯାଇ କାହାକୁ ଯେ ମୁହିଁ କି ବୋଲିବେ ମୋତେ ପୁଣି ବିଲଙ୍କା ନଗରେ ଲାଜ ପାଇଲଇ ଏକା ମାନବ ଆଗରେ ଜାଣିଥିଲି ସିନାନର ଆମ୍ଭର ଆହାର ଆମ୍ଭଙ୍କୁ ଗିଳେ ଏତ ଚମତ୍କାର ଶଶା ଗୋଟା ଆସି ସିଂହ ପଲ ଦେଲା ଖାଇ ଏ ବିଚିତ୍ର କାହାଗେ କହିବି ମୁଁ ଯାଇ ଶୁଣି ଏ କଥାକୁ କେହି ନ ଯିବେ ପରତେ ହସରେ ଉଡ଼ାଇ ଦେବେ ଶଳା ମାନେ ମୋତେ ଏମନ୍ତ ସେ ଭାଳୁ ଭାଳୁ ଉଦେ ହେଲା କ୍ରୋଧ ଧନୁ ଧରି ସେ ପ୍ରତାପୀ ଦୈତ୍ୟ କଲା ଯୁଦ୍ଧ ଶ୍ରୀରାମ ତା ହସ୍ତ ଧନୁ କାଟି ପକାଇଲେ ଛତ୍ର ଚାମର ଯେତେକ ଥିଲା ତା କାଟିଲେ ଲକ୍ଷ ଗୋଟା ମୁକୁଟ ଯେ ଥିଲା ତାର ଶିରେ କାଟି ପକାଇଲେ ରାମ ତାହା ତୀକ୍ଷ୍ଣ ସରେ ଗଦା করে ଧରି ବୀର ପଡ଼ିଲା କଡ଼େଇ ଚକ୍ର ଆକାର ବୁଲାଇ କ୍ରୋଧରେ ଧାମଇ ତା ଦେଖି ପବନ ସୁତ ବୀର ହନୁମାନ ଲାଞ୍ଜରେ ଧଇଲା ତାର ଗଦାକୁ ବହନ ଗଡ଼ାଇଣ ଫିଙ୍ଗି ଦେଲା ପଡ଼ିଲା ସାଗରେ ନିଶତ ହୋଇଲା ସନ୍ତ ନଥିବାରୁ କରେ ଡେଇଁ ଯାଇ ହନୁ ତାର କନ୍ଧରେ ବସିଲା ଜାମ୍ବବାନ ଯାଇ ତାର ପାଦକୁ ଧଇଲା ସୁଗ୍ରୀବ ଅଙ୍ଗଦ ନଳ ନୀଳ ଗଲେ ଧାଇଁ ମସ୍ତକ ଉପରେ ଡେଇଁ ବସିଲେ କଯାଇ ଦେଖି କୋପେ ସେ ଦୁର୍ଦାନ୍ତ ଦୈତ୍ୟ ଗଲା ଡେଇଁ ପଡ଼ିଲେ ସବୁ ବୀରେ ଖଣ୍ଡେ ଦୂର ଯାଇ ଦେଖି ରାମ ଧନୁ ଧରି ବିନ୍ଧିଲେ କସର କୋଟି କୋଟି ଲକ୍ଷ ଲକ୍ଷ କଙ୍କମୁନା ତାର ଶତ୍ରୁଘ୍ନ ବିଭୀଷଣ करे धनु धरी बाण बिंधुछंती असुर को लक्ष्य करी वज्रगिरी प्राय उभा होइछि धनुज उपुड़ी पड़ंती देहे पड़िण नाराच रहिछि से रणरंक मने नाही शंका नाराच मानंक मुन होइलाणी बंका भरत शत्रुघ्न जेते नाराच बिंधिले विभीषण तांको संगे बाण जे संधिले सबु दानवर देहे पड़ी हुए चूना असुरर देह गोटा ओटे वज्र सेना बिंधिण रहिले बिंधि बिंधि चारि वीरे सुग्रीव राजन जाई असुर को धरे सूचि मुने मेरुगिरी
ପଡ଼ଇକି ଟଳି ଚାପଡ଼ା ମାଇଲା ତାକୁ କୋପେ ମହାବଳୀ। ଖଣ୍ଡେ ଦୂରେ ପଡ଼ିଲା ସେ ମୁଣ୍ଡକୁ ପୁରାଇ ଖଡ଼ୁ ତାର ଦଶା ଦେଖି ଅଙ୍ଗଦ ଯେ ଧାଇଁ ଦାନବକୁ ପକାଇଲା ବଜ୍ର ସମବିଧା। ଗର୍ଜିଲା ଦାନବ ସିଂହ ପାଇ ମହାବାଧା। ଅଙ୍ଗଦକୁ ଧଇଲା ସେ ବଢ଼ାଇଣ କର ଏମନ୍ତ ଦେଖିଣ କୋପେ ଗଲା ନଳବୀର। ବସିଣ ତାସିରେ ଯାଇ ମୋଡ଼ନ୍ତେଣ ବେକ କରକୁ ବଢ଼ାଇ ଦେଲା ଅସୁର ନାୟକ। ଏ ମୁଣ୍ଡରୁ ସେ ମୁଣ୍ଡକୁ ଡେଇଁ ଯାଏ ନଳ। ଦେଖୁଛନ୍ତି ଦେବଗଣ ଯୁଦ୍ଧ କୁତୁହଳ। ଅସୁର ଧରିବା ପାଇଁ ବଢ଼ାଉଛି କର ଡେଇଁ ଯାଇ ବସେ ଆର ମୁଣ୍ଡରେ ତାହାର। 2 ଲକ୍ଷ ହସ୍ତ ଦୈତ୍ୟ ବଢ଼ାଇଣ ଦେଲା ଅଙ୍ଗଦକୁ ଛାଡ଼ି ନଳ କପିକି ଧରିଲା। କାଖ ତଳେ ଦୃଢ଼େ ଜାକି ଧରି ମହାବଳୀ ଶ୍ରୀରାମଙ୍କ ନିକଟକୁ ଧାମଇ କୁରୁଳି। ଦେଖିଣ ଜାମ୍ବଦ ବୁଢ଼ା ଗଲା ଧୀରେ ଧୀରେ ଧନୁଜ ଜାନକୁ ଯାଇ ପଛ ଆଡ଼ୁ ଧରେ। ଗୋଡ଼େ ଗୋଡ଼େ ଛନ୍ଦି ଦେଇ ପକାଇଲା ଫାସ ଚଳି ନ ପାରିଲା ସେହି ପ୍ରତାପୀ ରାକ୍ଷସ। ମୂଳ ଛିଡ଼ି ଗଲେ ତରୁ ପଡ଼େ ଯେଉଁ ପରି ଭୂମିରେ ପଡ଼ିଲା ତେନେ ଦାନବ କେଶରୀ। ନଳ କ୍ଷୁଦ୍ର ରୂପେ କାଖ ତଳୁ ବାହାରିଲା ଦାନବ ଛାତିରେ ବସି ବିଧାଏ ମାଇଲା। କ୍ଷଣେ ମୂର୍ଚ୍ଛା ଗଲା ତେଡ଼େ ବଡ଼ ବୀର ଗୋଟା ଜାମ୍ବଦ ମାଇଲା ଦୈତ୍ୟ ନାକରେ ଗୋଇଠା। ହ୍ରଦ ଠାରୁ ଦୈତ୍ୟ ନାଭି ଅଧିକ ଗଭୀର ପାଦ ନ ପାଇଲା ଗଳି ପଡ଼େ ଲକ୍ଷ ବୀର। ଥଳ କୂଳ ନ ପାଇଣ ଅଇଲା ବାହାରି ଉଠିଲା ଦାନବ ବୀର ଗରଜନ କରି। ଦେଖି ଡରେ ନଳ କପି ଡେଇଁ ପଳାଇଲା ନଳ ପଛେ ପଛେ ଉଠି ଦୈତ୍ୟ ଗୋଡ଼ାଇଲା। ପଳାଉଛି ନଳ ବୀର ପବନ ହୁଁ ବେଗେ ଗୋଡ଼ାଉଛି ପଛେ ପଛେ ଦୈତ୍ୟ ରାଜ ଆଗେ। ଦେଖି ନଳ କପି ଗଲା ଗରୁଡ଼ ପରାୟ ବସିଲା ଦାନବ କାନ୍ଧେ ବଢ଼ାଇଣ କାୟ। ନୃତ୍ୟ କଲା ତାଳି ମାରି ତା ଦେଖି ଅସୁର ନୀଳକୁ ଧରିଲା କରେ ହୋଇ କୋପ ଭରେ। ନୀଳ ଧରା ପଡ଼ିବାର ଦେଖି ହନୁମାନ ଲାଞ୍ଜକୁ ବଢ଼ାଇ ଦେଲା ସହସ୍ର ଯୋଜନ। ଦାନବକୁ ନିବିଡ଼ରେ ପଳାଇଲା ବାନ୍ଧି ନ ଚଳି ପାରିଲା ଦୈତ୍ୟ ହୋଇଲା କବାନ୍ଧି। ନୀଳକୁ ସେ ଛାଡ଼ି ଦେଇ ଧରିଲା ଲାଙ୍ଗୁଡ଼ ଫିଟାଉ ଫିଟାଉ ହନୁ ମାଇଲା ଚାପୋଡ଼। କ୍ଷୁଦ୍ର ରୂପ ଧରି ତହୁଁ ଶୂନ୍ୟ ମାର୍ଗେ ଗଲା ଦେଖି ଦାନବର ମହା କୋପଜାତ ହେଲା। ରାମଙ୍କ ପାଖକୁ ବେଗେ
ଆସିଲା କୋ ଧାଇଁ ତାହା ଦେଖି ହନୁମାନ ବେଗେ ଯାଏ ଧାଇଁ। ପର୍ବତ ଏକ ଆଣି ଯେ ମୁଣ୍ଡେ କଚାଡ଼ିଲା ମନ୍ଦରଗିରିରେ ଟେକା ଖଣ୍ଡେ କି ପଡ଼ିଲା। ହସିଲା କଟହଟହ ହେଲା ବୀରମଣି ଶ୍ରୀରାମଙ୍କ ମୁଖ ଚାହିଁ ବୋଲେ ଶିର ଝୁଣି। ଆରେ ରେ ମାନବ ତୋର ପୁରିଲା କକାଳ ଆରେ ରେ ମାନବ ଜମ କରେ ତୋର ବାଳ। ଆରେ ରେ ମାନବ ତୋର ବିରୁଧୀର ଆରେ ରେ ମାନବ ଫେରି ଯିବୁ କି ତୁ ଘର। ନୁହଇ ମୋ ସପ୍ତ ଶିରା ତ୍ରିଶିରା ବର ସହସ୍ର ଶିରା ପରାଏ ଜାଣୁ କି ପାମର। ମୁହିଁ ତ ନିଶସ୍ତ ତୁହି ଅଟୁ ଅସ୍ତ୍ରଧାରୀ ବନ୍ଧୁକି ନା ଦିନ ରାତି ତୁ ନାରାଚ ଧରି। ଯେତେ ତୋତେ ଶିଖାଇଛି ଗୁରୁ ଯେ ତୋହର କରୁ କି ନା ତାହା ସବୁ ମୋ ଦେହେ ପ୍ରହାର। ତୁମ୍ଭେ 10 ଜଣ ମୁହିଁ ଅଟେ ଏକା ଜଣେ ପରଖିବା ତୁମ୍ଭ ଆମ୍ଭ ବଳ ଆଜି ରଣେ। ଧାଇଁଲା ଏମନ୍ତ କହି ବଦନ ବିସ୍ତାରୀ ଦିଶେ ଏକ ଶୈଳେ ଲକ୍ଷ୍ୟ ପୁହା ଥିଲା ପରି। ଗରଜନ ଘାତେ ପୁର ପକାଉଛି ଭାଙ୍ଗି ଶ୍ରୀରାମ ମାରନ୍ତି ସର ବେଳୁ ବେଳ ରାଗି। କକଡ଼ା ମାସରେ ଜଳ ବରସିଲା ପରି ସର ବୃଷ୍ଟି କରୁଛନ୍ତି ପ୍ରଭୁ ଚାପଧାରୀ। ବିଭୀଷଣ ଶତ୍ରୁଘ୍ନ ଭରତ ଏ ତିନି ବିନ୍ଧୁଛନ୍ତି ଧନୁ ଧରି ମେଘ ବୃଷ୍ଟି ଜାଣି। ଅନୁକ୍ଷଣେ ବାଣ ପଡ଼େ ଦାନବ ଉପରେ ଯେ ସନକର କାପଡ଼େ ଶୈଳ ଶିଖରେ। 7 ଦିନ 7 ରାତି ନାହିଁ ତା ବିଶ୍ରାମ ନୀଳ ବାଣ ଭୁଜ ବାଣ ପାଇଲେ ଶ୍ରୀରାମ। ପାଶୁପତ ବ୍ରହ୍ମସର ବ୍ରହ୍ମଶିରା ପୁଣ ବାଦଲ ଯେ ମନ ଭେଦି ସମୋହନ ବାଣ। କାଳାନ୍ତକ ଯୁଗାନ୍ତକ ଇନ୍ଦ୍ର ଅଗ୍ନିଶର ଷୋଳଶକତି ମୁଷଳ ତୋମର ମୁଦ୍ଗର। ପବନାସ୍ତ୍ର ବରୁଣାସ୍ତ୍ର ଅସ୍ତ୍ରକୃତାନ୍ତଳ ବୈଷ୍ଣବୀ ଚକ୍ରଚନ୍ଦ୍ର ସୂର୍ଯ୍ୟ ଆବର୍ତ୍ତକ। କୁନ୍ତ ଯଷ୍ଟି ଏକ ମୁନା ଦ୍ୱିମ୍ୟୁନା ତ୍ରିମୁନା ନାଗପାଶ କାଳପାଶ ବଜ୍ର ସୂଚିମନା। ଦେବସର ନାଗସର ଗନ୍ଧର୍ବଙ୍କ ସର ମାରୁଛନ୍ତି ଅନୁକ୍ଷଣେ ପ୍ରଭୁ ରଘୁବୀର। ଦାନବ ରହିଛି ଯୁଦ୍ଧେ ମହାଗିରି ପ୍ରାୟ ଚାରି ବୀର ଧନୁର୍ଦ୍ଧର ଜଗତେ ଅଜେୟ। 7 ଦିନ 7 ରାତି ବାଣ ବିନ୍ଧି ବିନ୍ଧି ହାତ ନ ଚଳିଲା ସର ନ ପାରି ସେ ସନ୍ଧି। କପିବୀରେ ତରୁଶିଳା ବରସନ୍ତି ଆଣି କର କାପଡ଼ି ପର୍ବତେ ହୁଏ ଯେହ୍ନେ ପାଣି। ତେସନେ ଦାନବ ଦେହେ ପଡ଼ି ହୁଏ ଚୁନା ବଜ୍ର ହୁଁ କଠିନ ଅଟେ ଧନୁଜର ସେନା। ଆଶ୍ଚର୍ଯ୍ୟ ହୋଇଲେ ଦେଶୀ ଶୂନ୍ୟ ଦେବଗଣ ବୋଇଲେ ତ ହୀରା ଠାରୁ
ଏ ଅସୁର ଟାଣ। କେମନ୍ତେ ମରିବ ଏହି ଦୈତ୍ୟ ମହାବଳୀ। ଏମନ୍ତ ଭାବନ୍ତି ସ୍ୱର୍ଗେ ଦେବତାଏ ମିଳି। ଦେଖି ମହାଭୟ କଲେ ହନୁଆଦି ବୀରେ। ମହାବଳବନ୍ତ ଦୈତ୍ୟ ଗୋଟାଏ ମହୀରେ। ଏହା ସମ ବୀର ଜଣେ ଦେଖି ନାହୁଁ କାହିଁ। କେମନ୍ତେ ମରିବ ଦୈତ୍ୟ ବୁଦ୍ଧି ଦିଶୁନାହିଁ। ବୋଇଲେ କଲକ୍ଷ ଶିରା ଉଚ୍ଚେ ହସି ହସି। ନୀଲ ଠାପଣରେ ତୁମ୍ଭେ ଯୁଦ୍ଧ କର ଆସି। ଯେଉଁ ବୀର ଗଦା ବାତେ ଉଡ଼ାଇ ନ ଦେଲା। ତାର ବଳ ତୁମ୍ଭଙ୍କୁରେ ଜଣା କି ନ ଗଲା। ଛାର ନର ବାନର ତ ଅଟ ନୀଚ ଜାତି। ମେରୁ ପର୍ବତ କୁଟେଳା ମାରୁଛ ଦୁର୍ମତି। ଚନ୍ଦ୍ରମାକୁ ଧରିବାକୁ ବଢ଼ାଉଛ ହାତ। ସୂଚି ମୁନେ ଡାଳୁଛରେ ବିଶାଳ ପର୍ବତ। ସାମାନ୍ୟ ରାକ୍ଷସ ରଣେ ମାରି ଗୋଟା କେତେ। ମନ ବଢ଼ି ଯାଇଅଛି ଆକାଶ ପର୍ଯ୍ୟନ୍ତେ। ସାହସ ବଢ଼ିବା ହେତୁ ମୋ ସଙ୍ଗତେ ଯୁଝ। ମୋହର ବିକ୍ରମ ବଳ କେତେ ବେ ବୁଝ। ଏହା କହି ଧଇଲା ସେ କରି ଗରଜନ। ଚାପଡ଼ାକେ ସୁଗ୍ରୀବକୁ କଲା ଅଚେତନ। ଅଙ୍ଗଦକୁ ଗୋଇଠାଏ ମାଇଲାନି ଠାଇ। ତାହାର ନନ୍ଦନ ପଡ଼େ ଅଚେତନ ହୋଇ। ନକୁଳକୁ ନିରପରେ ନେଇ କଚାଡ଼ିଲା। ଜମ୍ବେକ ଉପରେ କୋପେ ବିଧାଏ ମାରିଲା। ଚେତା ବୁଡ଼ି ଗଲା ପାଇ ବିଷମ ଆଘାତ। ଦେଖିଲା ଯେ ଆଗେ ଅଛି ବୀର ହନୁମନ୍ତ। ତାହାକୁ ଧରିବା ପାଇଁ ଧାମନ୍ତେ ଅସୁର। ଭୟ ପଛ ଘୁଞ୍ଚା ଦେଲେ ପବନ କୁମର। ଶ୍ରୀରାମ ପାଖକୁ ଗଲା ଦନୁଜ ଯେ ଧାଇଁ। ପଛ ଘୁଞ୍ଚା ଦେଲେ ଡରେ ପ୍ରଭୁର ଘୁସାଇଁ। ରାମ ହନୁ ହଟିବାର ଦେଖି ବିଭୀଷଣ। ପଳାଇଲା ଧନୁଷର ଧରି ଛାଡ଼ି ରଣ। ଶତ୍ରୁଘ୍ନ ଭରତଏ ଦୁହେଁ ଗଲେ ହଟି। ପଳାନ୍ତି ଏ ପାଞ୍ଚେ ଦୈତ୍ୟ ଯାଉଛି ପାଛୋଟି। ସହସ୍ର ଯୋଜନ ଯାଏ ଗୋଡ଼ାଇଲା ଦୈତ୍ୟ। ଦେଖି ମହାକୋପ ଭର କୈକେୟୀର ସୁତ। ଲେଉଟି ଧନକୁ ଧରି ବିନ୍ଧିଲା କବାଣ। ରହ ରହ ବୋଲି ଉଚ୍ଚେ ଡାକି କରି ପୁଣ। କେଣିକି ଯାଉଛୁ କର ମୋ ସଙ୍ଗେ ସମର। ପଠାଇବି ଏହି କ୍ଷଣି ତୋତେ ଯମପୁର। ଏହା କହି ଟଙ୍କାରିଲେ ବୀରବାର ଧନୁ। ଶୁଣିଣ ଏମନ୍ତ ବାଣୀ ଲକ୍ଷ୍ୟ ଶିରା ଶୁନୁ। ଯଷ୍ଟି ପ୍ରହାରିଲେ ଯେହ୍ନେ ଲେଉଟଇ ଅହି। ତେସନେ ସେ ଲେଉଟିଲା ନ ପାରିଣ ସହି। ଭରତ ରହିବା ଦେଖି ରହିଲେ ସମସ୍ତେ। ବିଶ୍ୱମୂର୍ତ୍ତି ଧରି ହନୁ ଧଇଲା ତୁରିତେ। ସତେ ପୁଣ ଯାଏ ତାର ବଢ଼ିଅଛି କାୟ। ଦିଶନ୍ତି ସେ ଭୟଙ୍କର ମହାଗିରି ପ୍ରାୟ।
ରୋମ କରେ ପର୍ବତେକ ବାନ୍ଧି ଆସେ ଘେନି ମହାବିଶ୍ୱ ମୂର୍ତ୍ତି ଧରି ଅଛଇ ପାବନି ରାକ୍ଷସକୁ ପର୍ବତରେ ପକାଇଲା ପୋତି ହନୁମାନର ଏ କର୍ମ ଦେଖି ଦୈତ୍ୟପତି ବୋଲଇ ବାନର ଧନ୍ୟ ତୋର ପିତା ମାତା ଧନ୍ୟ ଧନ୍ୟ ବୀର ତୋରେ ଅଟୁ ବଳବନ୍ତା ଏହା କହି ଗିରିଜାକ ଛିଞ୍ଚାଡ଼ି ପକାଇ 2 ଲକ୍ଷ ହସ୍ତେ ଧରେ ହନୁକୁ ସେ ଯାଇ 2 ହସ୍ତେ ହନୁ ତାକୁ ଧଇଲା ସାଉଁଟି ଦୁହେଁ ଯାକ ହେଲେ ମୁଣ୍ଡେ ମୁଣ୍ଡ ପିଟା ପିଟି ଧରା ଧରି ହୋଇ ତଳେ ଗଲେ ଦୁହେଁ ପଡ଼ି ଘଡ଼ିଏ ପର୍ଯ୍ୟନ୍ତେ ଦୁହେଁ ହେଲେ ଗଡ଼ା ଗଡ଼ି ରାକ୍ଷସକୁ ତଳେ ପାରି ମାଡ଼ିବ ସେ ହନୁ ଉଦୟଗିରିରେ ଉଦେ ହେଲେ କିବା ଭାନୁ ତେସନ ପବନ ସୁତ ତେଜ ବିରାଜଇ ଦାନବ ଛାତିରେ ବସି ସିଧା ପ୍ରହାରଇ ପର୍ବତରେ ବଜ୍ରାଘାତ ପ୍ରାୟ ଉଠେ ଧ୍ୱନି ଦେଖି ରାମ ପ୍ରଶଂସନ୍ତି ଧନ୍ୟ ତୁ ପାବନି ଦେବତାଏ ବୋଲନ୍ତି ଯେ ଶୂନ୍ୟ ମାର୍ଗେ ଥାଇ ଧନ୍ୟ ଧନ୍ୟ ମାରୁତି ତୋ ସମବାର ନାହିଁ ଦେବ କାର୍ଯ୍ୟ କରି ବାବୁ ଅସୁର କୁମାର ଉଶ୍ୱାସ ହୋଇବ ବାବୁ ପୃଥିବୀର ଭାର ହନୁର ବିଷମ ଘାତ ପାଇଣ ଦୁରନ୍ତ ପ୍ରହରକ ଯାଏ ତହିଁ ହୋଇଲା ଅଚେତ ମୁଣ୍ଡକୁ ମୋଡ଼ଇ ହନୁ କରି ଗରଜନ ନଛିଡ଼ଇ ବଜ୍ର ଠାରୁ ଅଟଇ କଠିନ ପ୍ରହରକ ଯାଏ ହନୁ ମାଇଲା ଯେତେ ସର୍ପ ଚୋଟ ବ୍ୟର୍ଥ ଯେହ୍ନେ ଗରୁଡ଼ର ମାଥେ ତେସନେ ତହିଁରେ କିଛି ନୋହିଲା ତାହାର ଚେତନା ପାଇ ଦେଖିଲା ବଳିଷ୍ଠ ସୁର ଲେଉଟାଇ ହନୁକୁ ସେ ବସିଲା କମାଡ଼ି ମୁଖେ ରାମ ରାମ କହେ ହନୁ ତଳେ ପଡ଼ି ଦେଖିଣ ଶ୍ରୀରାମ ଧନୁ ଧଇଲେ କକରେ ବିନ୍ଧିଲେ ହାବୁଡ଼ା ବାଣ ଚଳିଗଲା ଖରେ ଦାନବକୁ ଲେଉଟାଇ ପକାଇଲା ତଳେ ହନୁ ଉଠି ଦାନବକୁ ଧରେ ପୁଣି ବଳେ 2 ପାଦ ଧରି ତାକୁ କଚାଡ଼ିଲା ନେଇ ତାର ଦେହ ବାଜିଗିରି ଗଲା ଚୂନ ହୋଇ ନମଲା ଦନୁଜ ଦେଖି ଆଚମ୍ବିତ ହନୁ ସମୁଦ୍ରରେ ପକାଇଲା ପୁଣି ବାତ ଶୁନୁ ଜଳରେ ନମଲା ସେହି ଅଇଲା ପ୍ରହାରୀ ଦେଖିଲା କୂଳରେ ଅଛି ବଳବନ୍ତ ହରି ଧାଇଁଲା ସେ ଧରିବାକୁ ମହାକୋପ ଭରେ ପଳାଇଲା ହନୁମାନ ତା ଗରୁଡ଼ରେ ପଳାଇଛି ହନୁ ପଛେ ଧାଇଁଛି ଅସୁର ଦେହ ପବନରେ ଗିରି ବୃକ୍ଷ ହୋଇ ଚୂର କୋପେଣ ଭରତ ଛୁଛୁ ମାଇଲେ ବାଟୁଳି ପକ୍ଷୀ ପ୍ରାୟ ଗଗନରେ
ସେହି ଗଲା ଚଳି। ବଜ୍ର ପ୍ରାୟ ବାଜିଲା ସେ ଅସୁରର କର୍ଣ୍ଣେ, ଭ୍ରମିଲା ଅସୁର ଚକ୍ର ଭ୍ରମଇ ଯେ ସନେ। କର୍ଣ୍ଣ ମୂଳେ ହାତ ଦେଇ ପକାଇଲା ଯହୁଁ, ଫୁଟି ଯାଇ କାନ ମୂଳୁ ବହି ପଡ଼େ ଲହୁ। ମହାବ୍ୟତା ପାଇ ଦୈତ୍ୟ ବାହୁଡ଼ି ଆସଇ, ଏକାଳେ ଯାଇ ବିଲଙ୍କା ଭୁବନେ ପଶଇ। କାହାକୁ କିଛି ନ କହି ଗଲା ଅନ୍ତପୁରେ, ଖୁରଣ ଶିରାଣୀ ଆସି ମିଳିଲା ପାଶରେ। ବୋଇଲା ଭୂନାଥ ଏକା ସୈନ୍ୟ ଗଲେ କାହିଁ, 2 ଲକ୍ଷ ନୟନରୁ ଲୁହ ପଡ଼େ ବହି। ଶିରେ କର ମାରି ବୋଲେ ଆହାରେ ବଇଦ, ଅପମାନ ଦେଲେ ମୋର ବାନର ମାନବ। ଏମନ୍ତ ଭାଳି ସେ କିଛି ନ କହି ରାଣୀ କି, ଭାବନାରେ ବସିଅଛି ଚାହିଁ ପୃଥିବୀ କି। ପିଠିକି ଆଉଁସି ଦେଇ ପଚାରଇ ରାଣୀ, ମୌନ ହୋଇ ଘଡ଼ିଏ ଯାଏ ନୃପମଣି। କହଇ ମୁଁ କି କହିବି ରାଣୀ ଗୋ ତୋ ଆଗେ, ଯୁଦ୍ଧ କରିବାକୁ ଗଲି ମାନବର ସଙ୍ଗେ। ହାତୀ ଘୋଡ଼ା ରଥ ରଥୀ ନାହିଁ ତାର କିଛି, ପ୍ରଚଣ୍ଡ ପର୍ବତ ପରେ ଆସି ରହିଅଛି। ପ୍ରଥମେ ଥିଲା ତାହାର ବହୁତ ଗୋଥାଟ, ପୃଥିବୀ କି ଘୋଟି ରହି ଥିଲେ ଗୋ ମର୍କଟ। ମୋର ଗଦା ବାତେ ସବୁ ଯାକ ଗଲେ ଉଡ଼ି, କାହାକୁ ନ ପାଇ ମୁହିଁ ଅଇଲି ବାହୁଡ଼ି। ପୁଣି ଥାଟ ସାଜି ରହି ଥିବାର ପର୍ବତେ, ମୋ ଆଗରେ ଜଣାଇଲେ ଆସି ମୋର ଦୂତେ। ଶାଳକ ଗଣ ମନ୍ତ୍ରୀ କି ଜଗାଇଏ ପୁର, ବଡ଼ ବଡ଼ ସେନାପତି ରକ୍ଷିଣ ଆବର। 2000 ଅସୁର ତାଙ୍କ ସଙ୍ଗେ ଦେଇ, ସାଜିଲି ମୁଁ ଥାଟ ଗୋଟା ଆଗ ମହାଦେଇ। ନ ରଖିଲି ଏ ବିଲଙ୍କା ନଗରେ ପୁରୁଷ, ସମସ୍ତଙ୍କୁ ବୋଇଲି ମୁଁ ସଜ ହୋଇ ଆସ। ଅଇଲେ ଅସୁର ବଳ ଘୋଟିଲେ କମହି, ତାହାଙ୍କ ପ୍ରତାପ ସୂର୍ଯ୍ୟ ନ ପାରିଲେ ସହି। ଚଳିଲେ ଥାଟ 18 ଯୋଜନ ଯେ ମାଡ଼ି, ଯେସନେ ସମୁଦ୍ର ମଧ୍ୟେ ଉଠଇ ଲହଡ଼ି। ଥାଟ ଦେଖି ଭୟ ପାଇ ସେ ରାମର ଥାଟ, ପଳାଇଲେ ରହିଲେ ଗୋ 5ଟି ମର୍କଟ। ଗୋଟିଏ ରାକ୍ଷସ ପୁଣି ଗୋଟିଏ ଯେ ରୁକ୍ଷ, 3 ଗୋଟି ମାନବ ଯେ ଇନ୍ଦ୍ର ସମକକ୍ଷ। ତାହାଙ୍କ ମଧ୍ୟରେ ରାମ ବଡ଼ ଧନୁର୍ଦ୍ଧର, କୋଟି ସୂର୍ଯ୍ୟ ଠାରୁ ବଳି ତେଜ ଗୋ ତାହାର। ଏହା ବାଣ କରେ ମୋର ଥାଟ ଦେଲା ମାରି, ମୁହିଁ କାଳେ ତହିଁରୁ ଅଇଲି ଉଧୁରି। ଆଉ ଏକ ନ ରହିଲେ ଗଲେ ଯମ ଘର, 7 ତାଳ ଉଚ୍ଚରେ ଗୋ ବହିଲା ରୁଧିର। ମୁହିଁ କୋପେ ସଂଗ୍ରାମ ଗୋ କଲଇ ବହୁତ, 5 ଜଣ ମୋ ଆଘାତେ
ହୋଇଲେ ମୋହିତ। ଧନୁର୍ଧାରୀ ଚାରି ବୀର ଗୋଟିଏ ବାନର, ଏମାନେ କଲେ ମୋ ସଙ୍ଗେ ବହୁତ ସମର। 7 ଦିନ 7 ରାତି ଯୁଝି ମୋର ସଙ୍ଗେ, ନ ପାରି ସଂଗ୍ରାମେ ତେଜି ଗଲେ ପୃଷ୍ଠଭଙ୍ଗେ। ଗୋଡ଼ାଇ ଗଲି ମୁଁ ତାଙ୍କୁ ଯୋଜନେ କଯାଏ, ଶ୍ରୀରାମ ଭାଇ ମାଇଲା ବାଟୁଳି ଗୋଟାଏ। ବଜ୍ର ଠାରୁ ଆଣ୍ଟ ପୁଣି ବାଟୁଳି ତାହାର, କର୍ଣ୍ଣମୂଳେ ବାଜି ମୋର ବହିଲା ରୁଧିର। ମହାବ୍ୟଥା ପାଇ ରାଣୀ ଅସମ୍ଭାଳ ହୋଇ, ବିଲଙ୍କାପୁରକୁ ପୁଣି ଅଇଲି ପଳାଇ। କି କହିବି ଏତେବେଳ ଯାଏ ପଡ଼ୁଅଛି, ତେଣୁ ମୁଁ ଘଡ଼ିଏ ଯାଏ ନ କହିଲି କିଛି। ଶୁଣି ମହାଦେଇ ହେଲା ବହୁତ ବିକଳ, ବୋଇଲା ଭୋନାଥ କିଛି ମନରେ ନ ଭାଳ। ଜୟ ପରାଜୟ ଜାଣ ସଂଗ୍ରାମର ରୀତି, କେତେବେଳେ ହାର ହୁଏ କେତେବେଳେ ଜିତି। ଏବେ ଆଉ ରାମ ସଙ୍ଗେ ଯୁଦ୍ଧ ନ କରିବା, ଚାଲ ଯାଇ ତାର ପାଦେ ଶରଣ ପଶିବା। ଶୁଣିଛି ସେ ରାମ ଅଟେ ଜଗତ ଠାକୁର, ଅସୁର ମାରିବା ପାଇଁ ଜନମ ତାହାର। ଲଙ୍କାପୁରେ ପଶି ଏକା ମାଇଲା ରାବଣ, ମୋର ପୁତ୍ରକୁ ମାଇଲା ସେହି ଏକା ଜାଣ। ବିଲଙ୍କାକୁ ପୋଛି ଦେଇ ବୁଲାଇଲା ମଇ, ଦେଖିଲ ତ ସାକ୍ଷାତରେ ଏବେ ଯୁଦ୍ଧ ଯାଇ। ଏକ ବାଣ କେ ବିଲଙ୍କା ପୁର କଲା ଶୂନ୍ୟ, ଏଣୁ କହୁଛି ପଶିବା ତା ପାଦେ ଶରଣ। ରାଣୀର ମୁଖୁଏ ମନ୍ତ ଶୁଣି ହସେ ଦୈତ୍ୟ, ଛାର ନର ବାନରକୁ ଡରି ଲୁକି ତୁ ତ। ବୈରୀ ପାଦରେ ଯାଇ ପଶିବି ଶରଣ, ଏଥିରୁ ଭଲ ତ ଜାଣ ଯୁଦ୍ଧରେ ମରଣ। ପୁତ୍ର ନାତି ମଲେ ମୋର ମୁହିଁ ଅଛି ଏକା, ଅସୁର ଶୂନ୍ୟ ହେଲାଣି ଏ ମୋର ବିଲଙ୍କା। ଆମ୍ଭର ଯେ ଭକ୍ଷ ସେହି ହୋଇଛି ବୈରୀ, ଶରଣ ପଶିବି ରାଣୀ କହୁଛ କିପରି। ରଣ ଯଜ୍ଞ କରି ପଛେ ଲଭିବି ମରଣ, କିଛି ନ କହିଣ ରାଣୀ ହୋଇଲା ମୌନ। ମଣ ହିଁ କରି ନିଶ୍ଚିନ୍ତେ ଶୋଇଲା ସେ ରାତି, ପରଦିନ ପ୍ରଭାତରୁ ଉଠି ଦୈତ୍ୟପତି। ଆସ୍ଥାନେ ବସିଲା ଯାଇ ପାତ୍ର ମନ୍ତ୍ରୀ ଆସି, ଛାମୁରେ ଦର୍ଶନ କରି ଆସନରେ ବସି। ବୋଇଲେ ଭୋଦେବ କୁହ ସମର ବିଧାନ, ଶୁଣିଣ ବୋଇଲେ ତାଙ୍କୁ ବିଲଙ୍କା ରାଜନ। ପାତ୍ର ମିତ୍ର ମନ୍ତ୍ରୀ ଯାକ ବିଚାରିଲେ ବସି, ବିଲଙ୍କା ନାସିଲେ ନର ବାନର ତ ଆସି। ଶରଣ ପଶିବା ଯେବେ ନ ଛାଡ଼ିବ କେବେ, ଅଣାଇ ଅଛନ୍ତି ତାକୁ କହି କରିଦେବେ। ଆସିଅଛି ଅସୁରକୁ ମାରିବା ନିମନ୍ତେ, ବିଚାର କରନ୍ତି ବସି
ମନ୍ତ୍ରୀଏ ମନ୍ତେ ସେନାପତି ମାନେ ଶୁଣି ବୋଇଲେ କିମ୍ପାଇଁ ଏମନ୍ତ ବିଚାର କର ଲାଜ ମାଡୁ ନାହିଁ। ଛାର ନର ବାନରଙ୍କୁ ଏତେ କିମ୍ପା ଡର ଆଜ୍ଞା ଦେଲେ ଧରି ଆଣି ଦେବୁ ଯେଛା ମୋର ଏକେ ଏକେ ପାଇଁ ତୁମ୍ଭେ ତିନି ପୁର ଜିଣି ଇନ୍ଦ୍ର ଚନ୍ଦ୍ର ବରୁଣଙ୍କୁ ସଂଗ୍ରାମେ ନଗଣି ବୀରଙ୍କ ମଉଡ଼ମଣି ଆମ୍ଭର ରାଜନ ଯାହାର ଆଜ୍ଞାରେ ସୂର୍ଯ୍ୟ କରଇ ଗମନ 33 କୋଟି ଦେବତା ତାର ଆଜ୍ଞାକାରୀ ସେ ଶରଣ ଜୀବନର ବାନରଙ୍କୁ ଡରି ଭୋଦେବ ବିଲଙ୍କାଧୀପ ଅସୁରାଧିରାୟ ବିଳମ୍ବ କିମ୍ପାଇଁ କର ବେଗେ ଆଜ୍ଞା ଦିଅ ନର ବାନରଙ୍କ ମୁଣ୍ଡ ହାଣି ଦେବୁ ଆଣି ଶୁଣି ସାନନ୍ଦ ହୋଇଲା 2 ଲକ୍ଷ ପାଣି ବୋଲଇ ମୁଁ ଜାଣେ ତୁମ୍ଭେ ମହାମହାବୀର ତୁମ୍ଭେ ଥାଉ ଥାଉ ମୋର କାହାକୁ ରେ ଡର ଯାଇ କାଲି ଆଣି ଦିଅ ଶତ୍ରୁ ମୁଣ୍ଡ ମତେ ଏ ବିଲଙ୍କାପୁର ଭୋଗ କରରେ ନିଶ୍ଚିନ୍ତେ ଏମନ୍ତ ବୋଲିଆ ସ୍ଥାନୁ ଆପେ ଉଠି ଯାଇ ଗୌରବ କରି ଶିରେ ଶାଢ଼ୀ ଦେଲା ନେଇ ଜଗତ ଜନ ଜନନୀ ମାତା ଗୋକାଳିକା ଖପର ପାତି ସଂହାର କରୁମା ଗୋଏକା ତୋହର ଦାଢ଼ରୁ କେହି ନଯିବ ଗୋବର୍ତ୍ତୀ ଚକ୍ରଧର ତୋପୟର ଭଜେ ଦିବାରାତି ନଗଲା ମୋହର ଦୁଃଖ କହିବି କାଗେ ଦୁଃଖ ଭୋଗୁଅଛି ମନ୍ଦ କର୍ମ ଫଳ ଯୋଗେ ତୁ ବେଗେ ଉଦ୍ଧାର ତାକୁ କରିବୁ ନା ମାତ ଶରଣ ପଶିଛି ତୋର ପାଦେ ଦିବାରାତ୍ର ତୁହି ନ ରଖିଲେ ମୁହିଁ ହୋଇଲି ଅରକ୍ଷ ଜଗତ ଜନନୀ ମୋତେ ହୁଅ ସାହା